ଆରେ ଗୋପାଳ ଜାଣିଛୁ ଆମ କୃଷକ ଭାଇମାନେ ଆଜିକାଲି କ୍ଷେତ ପାଇଁ ବ୍ୟବହୃତ ପମ୍ପ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ବିଜୁଳି ଶକ୍ତିରେ ଚଳାଉଛନ୍ତି। ହଁ ଭାଇ, ମୋର ବନ୍ଧୁ ଜଣେ ମଧ୍ୟ ନିଜ କ୍ଷେତରେ ସରକାରଙ୍କର ଏକ ଯୋଜନାରେ ସୋଲାର ପ୍ଲେଟ ଲଗାଇ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ଶକ୍ତି ବ୍ୟବହାର କରି ପମ୍ପ ଚଲାଉଛି। ଆରେ କେଉଁ ଯୋଜନା ବା? ସେ ହେଉଛି ପିଏମ୍ କୁସୁମ ଯୋଜନା। ବର୍ତ୍ତମାନ ଭାରତ ସରକାରଙ୍କ ନବୀକରଣୀୟ ମନ୍ତ୍ରାଳୟ ତରଫରୁ ପିଏମ୍ କୁସୁମ ଯୋଜନାରେ କୃଷକ ଭାଇମାନେ ନିଜ ନିଜ କ୍ଷେତରେ ସୋଲାର ପ୍ଲେଟ ଲଗାଇ ସୌର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରି ନିଜର ପମ୍ପ ଚଲାଇ ପାରିବେ ଏବଂ ଆର୍ଥିକ ଭାବେ ଲାଭବାନ ହୋଇପାରିବେ। ଏହି ଯୋଜନାରେ ଭାରତ ସରକାରଙ୍କ ତରଫରୁ 30% ଏବଂ ଓଡ଼ିଶା ସରକାରଙ୍କ ତରଫରୁ 30% ଆର୍ଥିକ ରିହାତିର ବ୍ୟବସ୍ଥା ବି ରହିଛି। ଏହା ସହିତ ବ୍ୟକ୍ତିଗତ ଭାବେ ବ୍ୟାଙ୍କରୁ 30% ପର୍ଯ୍ୟନ୍ତ ଲୋନ୍ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ହଁ ଭାଇ, ଏ ତ ବହୁତ ଲାଭବାନ ଯୋଜନା। ଚାଲ ଆମେ କୃଷକ ଭାଇମାନେ ଏହି ଯୋଜନାର ଲାଭ ନେବା। ଚାଲନ୍ତୁ ସମସ୍ତେ ଏହା ବିଷୟରେ ଅଧିକ ଜାଣିବା ପାଇଁ 1912ରେ କଲ୍ କରିବା ଅଥବା TPWODL ୱେବ୍ ପୋର୍ଟାଲରେ ଲଗ୍ଇନ୍ କରିବା।
ଆରେ ଗୋପାଳ ଜାଣିଛୁ ଆମ କୃଷକ ଭାଇମାନେ ଆଜିକାଲି କ୍ଷେତ ପାଇଁ ବ୍ୟବହୃତ ପମ୍ପ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ବିଜୁଳି ଶକ୍ତିରେ ଚଳାଉଛନ୍ତି। ହଁ ଭାଇ, ମୋର ବନ୍ଧୁ ଜଣେ ମଧ୍ୟ ନିଜ କ୍ଷେତରେ ସରକାରଙ୍କର ଏକ ଯୋଜନାରେ ସୋଲାର ପ୍ଲେଟ ଲଗାଇ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ଶକ୍ତି ବ୍ୟବହାର କରି ପମ୍ପ ଚଲାଉଛି। ଆରେ କେଉଁ ଯୋଜନା ବା? ସେ ହେଉଛି ପିଏମ୍ କୁସୁମ ଯୋଜନା। ବର୍ତ୍ତମାନ ଭାରତ ସରକାରଙ୍କ ନବୀକରଣୀୟ ମନ୍ତ୍ରାଳୟ ତରଫରୁ ପିଏମ୍ କୁସୁମ ଯୋଜନାରେ କୃଷକ ଭାଇମାନେ ନିଜ ନିଜ କ୍ଷେତରେ ସୋଲାର ପ୍ଲେଟ ଲଗାଇ ସୌର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରି ନିଜର ପମ୍ପ ଚଲାଇ ପାରିବେ ଏବଂ ଆର୍ଥିକ ଭାବେ ଲାଭବାନ ହୋଇପାରିବେ। ଏହି ଯୋଜନାରେ ଭାରତ ସରକାରଙ୍କ ତରଫରୁ 30% ଏବଂ ଓଡ଼ିଶା ସରକାରଙ୍କ ତରଫରୁ 30% ଆର୍ଥିକ ରିହାତିର ବ୍ୟବସ୍ଥା ବି ରହିଛି। ଏହା ସହିତ ବ୍ୟକ୍ତିଗତ ଭାବେ ବ୍ୟାଙ୍କରୁ 30% ପର୍ଯ୍ୟନ୍ତ ଲୋନ୍ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ହଁ ଭାଇ, ଏ ତ ବହୁତ ଲାଭବାନ ଯୋଜନା। ଚାଲ ଆମେ କୃଷକ ଭାଇମାନେ ଏହି ଯୋଜନାର ଲାଭ ନେବା। ଚାଲନ୍ତୁ ସମସ୍ତେ ଏହା ବିଷୟରେ ଅଧିକ ଜାଣିବା ପାଇଁ 1912ରେ କଲ୍ କରିବା ଅଥବା TPWODL ୱେବ୍ ପୋର୍ଟାଲରେ ଲଗ୍ଇନ୍ କରିବା।